ଓଡ଼ିଶା ଯୁବ ସମ୍ମାନ 2019 ସମ୍ମାନିତ ହେଲେ 17 ଯୁବ ପ୍ରତିଭା। ନିଜ ନିଜ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ଓ ସମାଜ ପାଇଁ ନୂଆ ଉଦାହରଣ ତିଆରି କରିଥିବା ଓଡ଼ିଶାର 17 ଜଣ ଯୁବ ପ୍ରତିଭାଙ୍କୁ ଆଜି ଗୋଟିଏ ଛାତ ତଳେ ଏକାଠି ହୋଇଥିଲେ। ରାଜ୍ୟ ସରକାରଙ୍କର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ ଉପଦେଷ୍ଟା ଅନୁଭବ ପଟ୍ଟନାୟକ, ଚର୍ଚ୍ଚିତ ସିନେ ନାୟିକା ଅର୍ଚ୍ଚିତା ସାହୁ, ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଧାବିକା ଦିତି ଚାନ୍ଦ, ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ, ସମ୍ବାଦର ମୁଖ୍ୟ ସାମ୍ବାଦିକ ଅମିତାଭ ଦାସ, ପ୍ରସିଦ୍ଧ ଗାୟିକା ଦୀତିରେଖା ପାଢ଼ୀ, ଏଭଳି 17 ଜଣଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ ପ୍ରିୟବତ ଅଶ୍ୱିନୀ, ପ୍ରକାଶଙ୍କ ରିପୋର୍ଟ, ଓମକାର ଟିଭି। ନମସ୍କାର ସମସ୍ତଙ୍କୁ, ମୁଁ ବହୁତ ହି ଖୁସି ଅଛି। କାରଣ ଯେତେବେଳେ ଯୁବ ସମାଜ ଉନ୍ନତି କରେ ସେତେବେଳେ ସମାଜ ଉନ୍ନତି କରେ ବୋଲି ସମସ୍ତେ କହୁଛନ୍ତି। ଆଉ ଆଜି ଯେଉଁ ଆୱାର୍ଡ ସେରିମୋନି ହୋଇଛି ଏଇଟା ବହୁତ ଗୋଟେ ୟୁନିକ୍ ଆୱାର୍ଡ ସେରିମୋନି, କାହିଁକି ଏଥିରେ କେବଳ କିଛିଟା ଫିଲ୍ଡକୁ ଗୁରୁତ୍ୱ ଦିଆଯାଇନି, ଯେଉଁଥିରେ ଆର୍ଟ ଆର୍ଟିଷ୍ଟ ଅଛନ୍ତି, ଯେଉଁଥିରେ ଲିଟରେଚର୍ ଅଛି, ଯେଉଁଠି ସମାଜ କ୍ଷେତ୍ରରେ ଦିଆଯାଉଛି। ଜାଗାରେ ସମ୍ପନ୍ନ ହୋଇଥିଲେ।